ନାମ୍ବି ମରୁଭୂମିରେ କିଏ ବନେଇଛି ଗୋଲାକୃତି? ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜି ପାଇନାହାନ୍ତି ଉତ୍ତର। କିଏ କୁହେ ଦେବତାଙ୍କ ପାଦଚିହ୍ନ, ତ ଆଉ କିଏ କୁହେ ରାତିରେ ପରିମାନେ ଏଠାରେ କରନ୍ତି ନୃତ୍ୟ। ଆଉ କିଛି ଲୋକ କୁହନ୍ତି ଏହା ୟୁଏଫଓର ଅବଦାନ। ନାମ୍ବି ମରୁଭୂମି କୁହାଯାଏ ଏହା ହେଉଛି ଦୁନିଆର ସବୁଠାରୁ ପୁରୁଣା ମରୁଭୂମି। ଏହି ମରୁଭୂମିକୁ ନେଇ ଆଜି ପର୍ଯ୍ୟନ୍ତ ଅନେକ ରହସ୍ୟ ରହିଛି ଯାହାକୁ ବୈଜ୍ଞାନିକମାନେ ଖୋଜି ବାହାର କରିପାରିନାହାନ୍ତି। ନାମ୍ବି ମରୁଭୂମିରେ ବହୁ ସଂଖ୍ୟାରେ ଅନେକ ଗୋଲାକୃତି ଆକୃତି ରହିଛି ଯାହା ବିଷୟରେ କେହି ଜାଣିନାହାନ୍ତି। ଲୋକକଥା ଅନୁଯାୟୀ କିଏ କିଏ ଏହାକୁ ଦେବତାଙ୍କ ପାଦଚିହ୍ନ କହିଥାନ୍ତି, ତ ଆଉ କିଏ କୁହନ୍ତି ରାତିରେ ପରିମାନେ ଏଠାରେ ନୃତ୍ୟ କରନ୍ତି। ଆଉ କିଛି ଲୋକ କୁହନ୍ତି କି ଏହା ୟୁଏଫଓର ଅବଦାନ। ହେଲେ ଲୋକକଥା ଭିତରେ ବାସ୍ତବତା କ'ଣ? ଏ ସର୍କଲର ନାମ୍ବି ମରୁଭୂମି ଦୁନିଆର ସବୁଠୁ ଶୁଷ୍କ ସ୍ଥାନ। ଏହି ମରୁଭୂମି ପାଖାପାଖି 5,50,00,000 ବର୍ଷ ପୁରୁଣା, ଆଉ ଏହାର ତୁଳନା ମଙ୍ଗଳ ଗ୍ରହ ସହ କରାଯାଏ। ଖରାଦିନେ ଦିନର ତାପମାତ୍ରା 45 ଡିଗ୍ରୀ ଯାଏଁ ରହୁଥିବା ବେଳେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ, ଏମିତିକି ବରଫ ମଧ୍ୟ ପଡ଼ିଥାଏ। ଖାଲି ସେତିକି ନୁହେଁ, ଏଠାରେ ବର୍ଷା ହୁଏ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁନିଆର ସବୁଠାରୁ ମୂଲ୍ୟବାନ ବନସ୍ପତି ଏଠାରେ ମିଳୁଥିବା ବେଳେ ଅନେକ ପ୍ରଜାତିର ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳିଥାନ୍ତି। ତେବେ ନାମ୍ବି ମରୁଭୂମିର ଗୋଟିଏ ଇଲାକା ନର୍କସ୍ଥାନ ବା କଙ୍କାଲ ତଟ ନାମରେ ପରିଚିତ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଭଗବାନ ଏହି ଅଞ୍ଚଳଟିକୁ କ୍ରୋଧରେ ବନାଇଛନ୍ତି। ତେବେ ଏଠାରେ ଦେଖିବାକୁ ମିଳୁଥିବା ପରିମାଣଙ୍କର ଗୋଲାକାର ଘେରକୁ ଆକାଶ ମାର୍ଗରୁ ମଧ୍ୟ ସହଜରେ ଦେଖାଯାଇପାରିବ। ଏହି ଗୋଲାକୃତି ଚାରିପାଖେ ଏକ ଖାସ୍ ପ୍ରଜାତିର ଘାସ ଦେଖିବାକୁ ମିଳୁଥିବା ବେଳେ ଏହା ମଧ୍ୟରେ କୌଣସି ଗଛ ଉଠେ ନାହିଁ। ତେବେ 25 ମିଟର ପର୍ଯ୍ୟନ୍ତ ହୋଇଥିବା ଏହି ଗୋଲାକୃତି ଆଜି ବି ବିଜ୍ଞାନ ପାଇଁ ଚମତ୍କାର ଓ ଆଶ୍ଚର୍ଯ୍ୟ। ଆଉ ଏହି ଗୋଲାକୃତି ପାଇଁ ଏହି ମରୁଭୂମି ମଧ୍ୟ ବେଶ ବିଚିତ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।